ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଆଜି ଆସିକି 8:30 ବାଜିଲାଣି। ମୁଁ ଆଜି ଟ୍ୟୁସନ୍ ଯାଇନି କରିବା ପାଇଁ, ଯେହେତୁ ଆଜି ମୁଁ କଲେଜ ଯିବି। କଲେଜର କ'ଣ ଫର୍ମ ଫିଲ୍ଅପ୍ ଅଛି, ସେଥିପାଇଁ ମୁଁ ଆଜି କଲେଜ ଯିବି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରି ଗାଧେଇ ପାଧେଇ, ଖାଇ ଖାଇକି ବାହାରିବା। ଆଉ ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଗାଧେଇକି, ସବୁ କାମ ସାରିକି ବାହାରି ପଡ଼ିଲି କଲେଜ। ଯେହେତୁ ଆଜି ଆମ କଲେଜର ଫର୍ମ ଫିଲ୍ଅପ୍ ଅଛି, ସେ ପାଇଁ ଆମର ଆଜି 1080 ଟଙ୍କା ନେବେ। ଆଉ ମୋତେ ମୋ ଭାଇ ମୋତେ ପଇସା ଦେଇଛି। ଆଉ ଚାଲନ୍ତୁ, ଯେହେତୁ ଲେଟ୍ ହେଇଗଲାଣି, ମୁଁ ଖାଇପାରିବିନି। ଯେହେତୁ ଲେଟ୍ ହେଇଗଲାଣି, ସେଥିପାଇଁ ଦୁଇଟା ବିସ୍କିଟ୍ ହିଁ ଖାଇକି ମୁଁ ଯିବି। ଆଉ ଚାଲନ୍ତୁ, ଆଉ ବସ୍ ଟାଇମ୍ ହେଇଗଲାଣି, 9ଟା ହେଲାଣି। ପୁଣି ଚାଲି ଚାଲି ଯିବା ପାଇଁ ପଡ଼ିବ ନୂଆହାଟକୁ। ଚାଲନ୍ତୁ ଯିବା। ହେଲେ ମୁଁ ଏବେ ଘରୁ ବାହାରିକି ପଳେଇ ଆସିଲି। ଯେହେତୁ 8:50 ହେଲାଣି, ମୋତେ 10 ମିନିଟ୍ ଯାଇକି ନୂଆହାଟ ପହଞ୍ଚିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା। 10ଟା ବେଳକୁ ବସ୍ ପହଞ୍ଚିଥିଲା। ଆମେ ଭିଡ଼ିଓ କରିଥିଲି, ସେଥିପାଇଁ ଗଲାବେଳେ ଭିଡ଼ିଓ କଲି। ଲେଟ୍ ହେଇଯାଇଥିଲା, ବସ୍ ଛାଡ଼ି ଦେଇଥିଲା। ଚାଲନ୍ତୁ, ଏବେ କଲେଜ ଯିବା ଆଉ। ମୁଁ ଆସିକି ଏବେ କଲେଜ ପହଞ୍ଚିଗଲି। ଆଉ କେହି ବି ଆସିବି ନାହାନ୍ତି। ଆଉ ବହୁତ ଛୁଆ କୋଚିଂ ନିଅନ୍ତି, ସେ କୋଚିଂ ଛୁଟି ହେଲେ କଲେଜକୁ ଆସନ୍ତି। ସେ ପାଇଁ କଲେଜରେ କେହି ବି ନାହାନ୍ତି। ମୁଁ ଏକା ଏଇଠି ବସିଛି, ଦେଖି କ'ଣ ହେଉଛି। ଆଉ କୁହନ୍ତୁ ସାଙ୍ଗମାନେ, ଆମ କଲେଜରେ ଉପର ତାଲା କାମ ଚାଲିଛି, ଛାତ ପଡ଼ୁଛି। ଆଉ ଆପଣମାନେ କମେଣ୍ଟରେ କହିବେ ଏଇଟା କେଉଁ କଲେଜ। ଫାଇନାଲି ସବୁ ଛୁଆ ପହଞ୍ଚି ଗଲେଣି, କିନ୍ତୁ କ୍ଲାସ୍ ହେବନି ବୋଲି ଆମର ସାର୍ ଆସିକି ମନା କଲେ। ସେଥିପାଇଁ ସମସ୍ତେ ଛିଡ଼ା ହେଇଛୁ ଏବେ। ତାପରେ ଘରକୁ ପଳେଇବୁ ଆଉ କାଲି ପୁଣି ଆସିବା ପାଇଁ ପଡ଼ିବ, ପଇସା ଦେବା ପାଇଁ ପଡ଼ିବ। ଏବେ ପଳେଇବୁ ବସଷ୍ଟାଣ୍ଡ। ଆଉ ତାପରେ ଆମେ ସବୁ ଚାରିଜଣ ଆମେ ସାଙ୍ଗ ହେଇକି ସବୁ ଚାଲିଲୁ ବସଷ୍ଟାଣ୍ଡ ବସ୍ ପାଖକୁ। ଆଉ ଯେହେତୁ ଲେଟ୍, ତେଣୁ ବସ୍ ପୁଣି କେତେବେଳେ ଅଛି ଦେଖିବା ପାଇଁ ପଡ଼ିବ। ପୁଣି ଚାଲନ୍ତୁ, ସାଙ୍ଗ ହେଇକି ସବୁ ବସଷ୍ଟାଣ୍ଡକୁ ଯିବା। ଚାଲନ୍ତୁ, ସେଠି ପୁଣି ବସିବା ପାଇଁ ପଡ଼ିବ। ତାପରେ ଆମେ ସବୁ ଚାଲି ଚାଲି ଚାଲିଲୁ ବସଷ୍ଟାଣ୍ଡ ପାଖକୁ। ସେଠି ବସିବୁ, ପୁଣି କେତେବେଳେ ବସ୍ ଆସିଲେ ପୁଣି ଯିବୁ। ପୁଣି ଆଜି କ୍ଲାସ୍ ହିଁ ହେଲାନି ଟୋଟାଲ୍। କାଲିକି ପୁଣି ଆସିବା ପାଇଁ ପଡ଼ିବ, ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ଯେହେତୁ ଭୋକ ଲାଗିଲାଣି, ମୁଁ କିଛି ଖାଇନଥିଲି, ଆମେ ତମେ ମୋ ସାଙ୍ଗ ମୁଁ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। ଆଉ ଯିଏ ବି କାଳିଆ ଭାଇଙ୍କ ପାଖରୁ ଗୁପଚୁପ୍ ଖାଇଛି, ଟୋଟାଲି ସିଏ ଭୁଲି ପାରିବନି। ଆପଣମାନେ ବି ଖାଇଛନ୍ତି କି ନାହିଁ, କମେଣ୍ଟରେ କହିବେ। ତାପରେ ମୋ ବସ୍ରେ ଆସିଲିଣି। ମୋ ଭାଇ ଆଉ ମୋ ସାଙ୍ଗ ଯାଇଥିଲେ ଯେହେତୁ କୁଆମର, ତାଙ୍କର କ'ଣ କାମ ଥିଲା। ଆଉ ତାପରେ ମୁଁ ସେମାନଙ୍କ ସାଙ୍ଗରେ ବାଇକ୍ରେ ପଳେଇ ଆସି, ସରି, ସ୍କୁଟିରେ ପଳେଇ ଆସିଲି। ଆଉ ତାପରେ ମୁଁ ସେମାନଙ୍କ ପାଇଁ ଆଣିଥିଲି ଗୁପଚୁପ୍, ମୋ ଭାଇ ଆଉ ଦେଖନ୍ତୁ ମୋ ସାଙ୍ଗ ପାଇଁ। ସାଙ୍ଗମାନେ, ତାପରେ ସେମାନେ ଖାଇଲେ। ସେ ଆଉ ତା ଗାଡ଼ିରେ ମୋତେ ନେଇକି ଆସିଲା ବୋଲି, ସେ ପାଇଁ ମୋ ଭାଇ ତାର ଗଲା ଚିକେନ୍ ଆଣିବା ପାଇଁ। ସେ ତ ଦେଖନ୍ତୁ ବସିକି ଭାଗ କରୁଛୁ ସେ ଦୁଇ ଜଣ ଖାଇବେ ବୋଲି। ଆଉ ଗୋଟେ ଛୁଆଟା କହୁଥିଲେ, କାଲି ପୁଅ ମୋ ସହ ଝଗଡ଼ା କରିଥିଲା, କହିଲା ମୋ ସହ କଥା ହେଉନି। ବେହାର ଦେଖ, ସେ ଆସିକି ଖାଉଛୁ। କି ହସ ତମର, ଦେଖ ଦେଖ ଦେଖ। ହଉ ଚାଲନ୍ତୁ, ଡ୍ରେସ୍ ଫ୍ରେସ୍ ପାଲଟି ଦେବା। ଆଉ ହେଲେ ମୁଁ ଆସିକି ଡ୍ରେସ୍ ବି ଚେଞ୍ଜ କରିସାରିଛି ଆଉ ଅଦା ରସୁଣ ବି ଛଡ଼େଇ ଦେଇଛି। ଆମ ଲାଇନ୍ ବି ନାହିଁ। ଆଉ ଯେହେତୁ କାଲି ବି ମୋତେ କଲେଜ ଯିବା ପାଇଁ ପଡ଼ିବ, ସେ ପାଇଁ ଦେଖନ୍ତୁ, ମୋ ସାଙ୍ଗ ମୁଁ ଝିଟାପଟା ଲାଗି ମୋ ଚୁଟି ରିବନ୍ ସେ ଖୋଲିକି ପଳେଇଛି। ଆଉ ଯାଉଛି ମୁଣ୍ଡଟା ଟିକେ ତଳକୁ କରିକି ଏମିତି ଖାଲି ଧୋଇଦେବି। ଯେହେତୁ କାଲି କଲେଜ ଯିବି, ଆଉ ଧୋଇ ପାରିବିନି। କାଲି ଖାଲି ପାଣି ଢାଳିଦେବି। ଯେହେତୁ ମୁଁ ଜାଗର ଉପାସ କରେ, କାଲି ଏକବାର। ଆଉ କିଏ କିଏ ଜାଗର ଉପାସ କରନ୍ତି, କମେଣ୍ଟରେ କହିବେ। ଚାଲନ୍ତୁ, ଏବେ ଖାଇଦେଇକି ତାପରେ ଗାଧେଇବା। ଆଉ ଆମର ଚିକେନ୍ ହେଇଛି, ଚାଲନ୍ତୁ ଗାଧେଇବା। ଆଉ ଫାଇନାଲି ଆମେ ଏବେ ଖାଇସାରିଲି। ଯେହେତୁ ଗୁପଚୁପ୍ ଖାଇକି ଆସିଥିଲି, ବେଶୀ ଆଉ ଖାଇପାରିଲିନି। ମୋ ମା ତାର ଏଠି ବସିକି ଖାଉଛି। ଆଉ ଆମର ତ ଲାଇନ୍ ନାହିଁ। ଲାଇନ୍ ଆସିଲେ ଗାଧେଇବି। ଗାଧେଇବି ମାନେ କ'ଣ, ଯେହେତୁ କାଲି ଆଉ କଲେଜ ଯିବି, ମୁଣ୍ଡ ଧୋଇ ପାରିବିନି ସକାଳୁ ଉଠିକି। ସେ ପାଇଁ ମୁଣ୍ଡ ଧୋଇ ପକେଇବି 4ଟା ବେଳେ। ଏକାଥରେ କାମ ସାରିକି ମୁଣ୍ଡଟାକୁ ଧୋଇଦେବି। ଆଉ ଲାଇନ୍ ଆସିଲେ ଯାଇକି ମୁଁ ମୁଣ୍ଡଟା ଧୋଇବି। ଆଉ ଚାଲନ୍ତୁ, କେତେବେଳେ ଦେଖି ଲାଇନ୍ ଆସେ। ଚାଲନ୍ତୁ, ଲାଇନ୍ ଆସିବା ଆଗରୁ ଘର ଫର ବାହାର କରିକି ଦେଇକି କାମ ସାରିଦେବା, ତାପରେ ମୁଣ୍ଡଟା ଧୋଇଦେବା ଆଉ ଲାଇନ୍ ଆସିଲେ। ଆଉ ହେଲେ ମୁଁ ଏବେ ମୁଣ୍ଡ ଧୋଇକି ପଳେଇ ଆସିକି, ଲୁଗା ଧୋଇକି ବି ତାହେଲେ ସବୁ କାମ ସାରି ଦେଇଛି ଆଉ ସଜ ବି ହେଇସାରିଛି। ମୁଁ ଏବେ ଯିବି ଟ୍ୟୁସନ୍ କରିବା ପାଇଁ। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଉ ଆଜିର ବ୍ଲଗ୍ଟିକି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।